ଚାଷୀର କ୍ଷତିପୂରଣ ଦାବି ନେଇ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଚପା ପଞ୍ଚାୟତରେ ପୋକ ଲାଗି ଶତାଧିକ ଚାଷୀଙ୍କର କ୍ଷତି ନଷ୍ଟ ହୋଇଛି। ହଜାର ହଜାର ହେକ୍ଟର ପାଚିଲା ଧାନ କ୍ଷେତ୍ର ନଷ୍ଟ ହୋଇଛି। ହେଲେ ଚାଷୀ ପ୍ରତି ସ୍ଥାନୀୟ ପ୍ରଶାସନର କୌଣସି ଚିନ୍ତା ନାହିଁ। ଚାଷୀ ଋଣ କରି ଧାନ ଫସଲ କରିଥିଲା। ଧାନ ବିଲରେ ନଷ୍ଟ ହେବାରୁ ଋଣ ସୁଝିବା ଦୂରର କଥା, କିପରି ପରିବାର ଭରଣ ପୋଷଣ କରିବେ ଚାଷୀଙ୍କୁ ଏବେ ଚିନ୍ତା ଘାରିଛି। ବୁଧବାର ଚପା ସରପଞ୍ଚ ତପନ କୁମାର ଗୋଛାୟତଙ୍କ ସହିତ ଶତାଧିକ ଚାଷୀ ଆସି ସେମାନଙ୍କୁ କ୍ଷତିପୂରଣ ସହ ଚାଷୀ ଋଣ ଛାଡ଼ କରିବା ଦାବି ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଏରସମା ତହସିଲଦାର କୃଷି ଅଧିକାରୀ ବିଡିଓଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ହେଲେ ସେମାନଙ୍କ ଗୁହାରି ଶୁଣିବାକୁ ତହସିଲଦାର, ଅତିରିକ୍ତ ତହସିଲଦାର, ବିଡିଓ, ଏବିଡିଓ ଦାବିପତ୍ର ଗୁଡ଼ିକ ତଳ କର୍ମଚାରୀ ଗ୍ରହଣ କରିଥିଲେ। ଏହା 4 ଦିନ ଭିତରେ ଚାଷୀଙ୍କ କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି। ପ୍ରଶାସନ ଯଦି କିଛି ନ କରନ୍ତି ଗଣ ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଚାଷୀ ଭାଇ ମାନେ କରିଥିଲେ ତାଙ୍କ ଅଭିଯୋଗ ମୁଁ ପାଇଥିଲି ଏବଂ ମୁଁ ନିଜେ ଯାଇ ଫିଲ୍ଡ ଇନକ୍ୱାରି କରିଛି 2 ଦିନ ତଳେ ଏବଂ ମୋ ଷ୍ଟାଫ୍ ମାନଙ୍କୁ ତା ପୂର୍ବରୁ 2 ଥର 3 ଥର ବଟେଇଛି। ତା ବାଦ ବି ମୋ ଡିଷ୍ଟ୍ରିକ୍ଟ ଅଫିସରୁ ଡେପୁଟି ଡାଇରେକ୍ଟର ଏଗ୍ରିକଲଚରଙ୍କୁ ଡାକିଥିଲି ଏବଂ ଡିଓ ତିର୍ତ୍ତଲଙ୍କୁ ଡାକିଥିଲି। ସ୍ପେଶାଲିଷ୍ଟ ଆମେ କାଲି ଯାଇଥିଲୁ। ପ୍ରାୟ 5ଟି ଗାଁ ଭେରିଫିକେସନ କରି ଆସିଛୁ। ଚାଷୀମାନଙ୍କର କିଛି କ୍ଷୟକ୍ଷତି ହେଇଛି, ପୋକ ଲାଗିଛି ଏବଂ ସେ ଧାନ ମଧ୍ୟ କାଟି ପକାଉଛନ୍ତି। କିଛି କ୍ଷୟକ୍ଷତି ପଡ଼ିଛି, ଆମେ ଦେଖିକି ଆସିଲୁ। ସେ ବାବଦରେ କଲେକ୍ଟର ମହୋଦୟଙ୍କୁ, ମ୍ୟାଡମଙ୍କୁ ଆମେ ଅନୁରୋଧ କରିବୁ ଏବଂ ଆମର ରିପୋର୍ଟ ଦେବୁ। ରିପୋର୍ଟ ଦେଲା ବାଦେ ଡିଷ୍ଟ୍ରିକ୍ଟ ଲେଭେଲରେ ସେ ମିଟିଂ ହେଇ ନିଷ୍ପତ୍ତି ନିଆଯିବ। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।